ରୁତ୍ର ବିବରଣ ଏକ ଅଧ୍ୟାୟ 19-22 ପଦ। ପୁରାତନ ନିୟମ ବିଭିନ୍ନ ପୁସ୍ତକ ଦ୍ୱାରା ଗଠିତ। ଏଠାରେ ମଧ୍ୟ ଆହୁରି ଲମ୍ବା ଏବଂ ବଡ଼ ପୁସ୍ତକ ଗୁଡ଼ିକ ଅଛି ଯେଉଁଥିରେ ଆମେ ଅନେକ ବିଷୟବସ୍ତୁ ପାଇଥାଉ। ଉଦାହରଣ ସ୍ୱରୂପ ଆଦି ପୁସ୍ତକ, ଗୀତ ସଂହିତା ଏବଂ ଯିଶାଙ୍କ ପୁସ୍ତକ। ବାଇବଲରେ ମଧ୍ୟ ଅନେକ କ୍ଷୁଦ୍ର ପୁସ୍ତକ ଗୁଡ଼ିକ ଆମେ ଦେଖିବାକୁ ପାଉ। ସେଥିରେ ମଧ୍ୟ ଅନେକ ବିଷୟଗୁଡ଼ିକ ଲେଖା ଅଛି। ସେମାନଙ୍କ ମଧ୍ୟରୁ ସଲମନଙ୍କ ଗୀତ, ରୁତ୍ର ବିବରଣ ଓ ଜିରିମିଙ୍କ ବିଳାପ, ଉପଦେଶକ ଏବଂ ଏଷ୍ଟର। ସାଧାରଣତଃ ଯିହୁଦୀମାନେ ସେମାନଙ୍କର ଛୁଟି ସମୟରେ ଇତିହାସରେ ଜଡ଼ିତ କିଛି କ୍ଷୁଦ୍ର ପୁସ୍ତକଗୁଡ଼ିକ ପଢ଼ିଥାନ୍ତି। ସେଥିମଧ୍ୟରୁ ରୁତ୍ର ବିବରଣର ପୁସ୍ତକ ସେମାନଙ୍କର ପେଣ୍ଟିକଷ୍ଟ ସମୟରେ ସେମାନେ ବାରମ୍ବାର ଏହାକୁ ପଢ଼ିଥାନ୍ତି। ଏପରି କୁହାଯାଏ ସେମାନେ ଯେତେବେଳେ ଶସ୍ୟ ଅମଳ କରୁଥିଲେ ସେହି ସମୟରେ ରୁତ୍ର ବିବରଣର ପୁସ୍ତକ ପଢ଼ି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ଏଥିରୁ ପ୍ରଶ୍ନ ଉଠେ, ସେମାନେ ଏହି ପୁସ୍ତକକୁ କାହିଁକି ଅମଳ ସମୟରେ ପଠନ କରୁଥିଲେ? ଏହି ପୁସ୍ତକର ଏକ ଅଧ୍ୟାୟରେ ଆମେ ଏପରି ବିଷୟକୁ ଦେଖିବାକୁ ପାଉଁ, ସେ ସମୟରେ ଇସ୍ରାଏଲକୁ ବିଚାରକର୍ତ୍ତାମାନେ ଶାସନ କରୁଥିଲେ। ଇସ୍ରାଏଲରେ କୌଣସି ରାଜା ନଥିଲେ, ତେଣୁ ପ୍ରତ୍ୟେକ ବ୍ୟକ୍ତି ଯାହା ଠିକ୍ ଭାବୁଥିଲେ ତାହା ଉପରେ ଆଧାର କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିଲେ। ଆପଣ ହୁଏତ ଭାବିପାରନ୍ତି ଯେ ଏହା ଏକ ଭଲ ଦୁନିଆ ହୋଇଥାନ୍ତା, କାରଣ ସେମାନେ ମୁକ୍ତ ଭାବରେ ବଞ୍ଚୁଥିଲେ, କିନ୍ତୁ ବାସ୍ତବରେ ତାହା ଅବଶ୍ୟ ସତ୍ୟ ନଥିଲା। ପ୍ରବଳ ମରୁଡ଼ି ପରିସ୍ଥିତି ଆସିଥିଲା ଏବଂ କଠିନ ସମୟ ଆସିଥିଲା। ପୁରାତନ ନିୟମରୁ ଦ୍ୱିତୀୟ ବିବରଣ ପୁସ୍ତକରେ କୁହାଯାଇଛି ଯେ ଦୁର୍ଭିକ୍ଷର କାରଣ ଇସ୍ରାଏଲର ପାପ ଥିଲା। ତେଣୁ ଅମଳ ସମୟରେ ନିଜ ବିଷୟରେ ଭାବିବା ଏବଂ ଅନୁତାପ କରିବା ଏବଂ ଗରିବ ଦିନହୀନ ଲୋକମାନଙ୍କ ଭଲ ଭାବେ ଯତ୍ନ ନେବା ପାଇଁ ବାଇବଲ ଲୋକମାନଙ୍କୁ କହିଥାଏ। ବେଥଲହେମ୍ ଅଞ୍ଚଳରେ ଏଲିମେଲକ୍ ଏବଂ ନୟୋମି ନାମକ ଏକ ଦମ୍ପତି ଥିଲେ। ସେମାନଙ୍କର ନିଜର ଯତ୍ନ ନେବା ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ସେମାନଙ୍କର ଅଧିକ ଆଗ୍ରହ ନଥିଲା। ଦୁର୍ଭିକ୍ଷ ଆସିବା ପରେ ସେ ତାଙ୍କର ଦୁଇ ପୁତ୍ରଙ୍କୁ ନେଇ ମୋଆବ୍ ନାମକ ଏକ ଅଞ୍ଚଳକୁ ଚାଲିଗଲେ। ସମୟ ଗଡ଼ିବା ପରେ ଦୁଇଟି ପୁତ୍ର ସେଠାରେ ବିବାହ କଲେ, କିନ୍ତୁ ନୟୋମିଙ୍କ ପାରିବାରିକ ଜୀବନ ଖରାପ ହେବାକୁ ଲାଗିଲା। ନୟୋମିଙ୍କ ସ୍ୱାମୀ ମରିଗଲେ ଏବଂ ତାଙ୍କରି ଦୁଇ ପୁତ୍ର ମଧ୍ୟ ମୃତ୍ୟୁର ସମ୍ମୁଖୀନ ହେଲେ। ଏହି ତିନି ଜଣ ମହିଳା ଓ ନୟୋମି ଏବଂ ତାଙ୍କ ପୁତ୍ରମାନେ ବର୍ତ୍ତମାନ କିପରି ବଞ୍ଚିବା ଉଚିତ ସେମାନେ ଜାଣିପାରିଲେ ନାହିଁ। କିନ୍ତୁ ସେହି ସମୟରେ ବେଥଲହେମରୁ ଖବର ଆସିଲା ଯେ ଦୁର୍ଭିକ୍ଷ ସମାପ୍ତ ହେଲା ଏବଂ ଭଲ ଅମଳ ପୁଣି ଆସିଲା। ଏଥିରେ ନୟୋମି ମୋଆବ୍ ଛାଡ଼ି ନିଜ ସହରକୁ ଫେରିବାକୁ ସ୍ଥିର କଲେ ଏବଂ ସେ ତାଙ୍କ ଦୁଇ ବୋହୂଙ୍କୁ ନିଜ ପଥରେ ଯିବା ପାଇଁ ବାଧ୍ୟ କଲେ। ଦୁଇ ବୋହୂ ମଧ୍ୟରୁ ଅର୍ପା ନାମକ ଜଣେ ମହିଳା ମୋଆବ୍‌ରେ ରହିଲେ, କିନ୍ତୁ ରୁତ୍ ନାମକ ଅନ୍ୟ ବୋହୂ ତାଙ୍କ ଶାଶୁଙ୍କ କଥାକୁ ମାନିଲେ ନାହିଁ। ସେ ଏପରି କହନ୍ତି, ଦୟାକରି ମୋତେ ତୁମ ସ୍ପର୍ଶ ଛାଡ଼ିବାକୁ କିମ୍ବା ପଛକୁ ଯିବାକୁ ବାଧ୍ୟ କର ନାହିଁ ଏବଂ ତୁମକୁ ଅନୁସରଣ କରିବାକୁ ମୋତେ ମନା କର ନାହିଁ। ତୁମେ କୁଆଡ଼େ ଯାଅ ମୁଁ ଯିବି ଏବଂ ତୁମେ କେଉଁଠାରେ ରୁହ ମୁଁ ରହିବି। ତୁମ୍ଭର ଲୋକମାନେ ମୋହର ଲୋକ ହେବେ ଏବଂ ତୁମ୍ଭର ପରମେଶ୍ୱର ମୋହର ପରମେଶ୍ୱର ହେବେ। ପରିଶେଷରେ ନୟୋମି ଏବଂ ରୁତ୍ ଏକତ୍ର ବେଥଲହେମକୁ ଫେରି ଆସିଲେ। ବାସ୍ତବରେ ନୟୋମି ନାମର ଅର୍ଥ ହେଉଛି ଆନନ୍ଦ ଏବଂ ନିଜ ସହରକୁ ଫେରି ଆସିବା ପରେ ନୟୋମି ନିଜ ଲୋକମାନଙ୍କୁ ଏପରି କହନ୍ତି, ମୋତେ ନୟୋମି ନାହିଁ କିନ୍ତୁ ମାରା ବୋଲି ଡାକିବା ପାଇଁ। ମାରାର ଅର୍ଥ ହେଉଛି ତିକ୍ତ ବା ଯନ୍ତ୍ରଣା। ହୋଇପାରେ ସେମାନଙ୍କର ଜୀବନ ବହୁତ କଷ୍ଟରେ ଥିଲା, ତଥାପି ବହୁ ପୂର୍ବରୁ ମଶାଙ୍କ ସମୟରେ ମାରା ନାମ ସହିତ ଜଡ଼ିତ ଏକ ଘଟଣା ଆମେ ପଢ଼ି ଆସିଛୁ। ଈଶ୍ୱର ମାରାରେ ଥିବା ତିକ୍ତ ଜଳକୁ
ମଧୁର ଜଳରେ ପରିବର୍ତ୍ତନ କରି ଇସ୍ରାଏଲମାନଙ୍କ ତୃଷାକୁ ମେଣ୍ଟାଇଥିଲେ। ହଁ, ନୟମିଙ୍କ ତିକ୍ତ ଜୀବନର ମଧ୍ୟ ସମାନ ଘଟଣା ଘଟିଲା। ହଁ, ଯେତେବେଳେ ଆମେ ରୁଥର ବିବରଣର ପୁସ୍ତକର ଚାରି ଅଧ୍ୟାୟର ଶେଷ ଆଡ଼କୁ ପଢ଼ିବା, ସେଠାରେ ଗୋଟିଏ ପରିବାରର ବଂଶାବଳୀକୁ ଆମେ ପାଇପାରିବା। ହଁ, ସେଥିରେ ମଧ୍ୟ ଆମେ ରୁଥକୁ ପାଇପାରିବା। ଏଠାରେ ଏ ପ୍ରକାର ଲେଖାଯାଏ, ରୁତ ଅବେଦ ନାମକ ଏକ ପୁତ୍ରକୁ ଜନ୍ମ ଦେଲେ। ନୟମି ତାଙ୍କ ପୁତ୍ରଙ୍କୁ ଧରି ଖୁସି ହେଲେ, କିନ୍ତୁ ଏଥିରେ ଏହା ଶେଷ ହୁଏ ନାହିଁ। ଅବେଦ ଜେସିଙ୍କୁ ଜନ୍ମ ଦେଲେ ଏବଂ ଜେସି ପ୍ରସିଦ୍ଧ ରାଜା ଦାଉଦଙ୍କୁ ଜନ୍ମ ଦେଲେ। ବାସ୍ତବରେ କହିବାକୁ ଗଲେ ରୁଥ ମୋଆବ ଦେଶିଆ ଏକ ମହିଳା, ଯାହାଙ୍କ ନାମ ଇସ୍ରାଏଲରେ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବା ଥିଲା, କିନ୍ତୁ ତାଙ୍କରି ବିଶ୍ୱାସ ଓ ଅନୁସରଣ ତାହାଙ୍କୁ ଈଶ୍ୱରଙ୍କ ଏକ ସେବିକା ଭାବରେ ପରିଚୟ କରେ। ସେ କେବଳ ତାହାଙ୍କ ନିଷ୍ପତ୍ତିରେ ସ୍ଥିର ରହିଲେ। ସେ କେବଳ ନୟମିଙ୍କ ପାଇଁ ଆନନ୍ଦ ଆଣିନଥିଲେ, ବରଂ ସେ ଇସ୍ରାଏଲ ଦେଶ ପାଇଁ ମଧ୍ୟ ବହୁତ ଆନନ୍ଦ ଆଣିଥିଲେ। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।